गुड मॉर्निंग एवरीवन। आज हूँ 21 जनवरी। सबुदिन पर सका सकु देश विदेश में अनेक गुड़े खबर रही जपरिक ईसन कार्ड कालिया योजना पीएमसन योजना छात्र छात्री को मिल 2000 टंका से हीपरी पेंशन योजना ठार आरंभ कर सबकि नुआ नुआ अपडेट ठारू करोना एवं श्रमिक मान मिल 2000 टंका समस्त प्रकार एवं खबर रही तो सका सुख देश विदेश में अनेक गुड़े खबर जानापी आम चैनल को नक चैनल को सब्सक्राइब रखु पाखस्थ बेल आइकन सह अल बटन प्रेस करूँ जहाँफल कि नुआ नुआ अपडेट आपण मैंने सर्वप्रथम पाइपरि। चलतु सकाल न्यूज उपर नजर पकेबा। प्रथम खबर टी आसला किसान क्रेडिट कार्ड रे एबे लाभ उठातु। सूचना अनुसार किसान क्रेडिट कार्ड रे एबे सरकार एबे मागणा रे दउचंती एई सबु फायदा। सूचना अनुसार किसान क्रेडिट कार्ड थिले चाषी माने एबे 2023 तारु सरकारी बैंक गुड़ी करे सहजरे एबे किसान क्रेडिट कार्ड थ्रू सबकि सहजरे राशन के प्रक्रिया आनी पारिबे। एमिति सार विष ठारु आरंभ करी लून पर्यंत नहीं आसपारे। परवर्ती खबर आसला पुणी बढ़ला गैस। सूचना अनुसार प्रधानमंत्री उज्ज्वला योजना अधीन गैस सिलिंडर एवं पुणी दाम बढ़ी। गैस सिलिंडर मूल्य एवं आकाशछुआ हो गैस सिलिंडर मूल्य एवं रही 1100 टंका रही बेले जनता पुणी एवं 25 टंका ह्रास पुणी 8% बढ़ी। परवर्ती खबर टी आसला चाषी भाई आसला बहुत बड़ खुशी खबर पुणी बढ़ला गहमर मूल्य। सूचना अनुसार तेबे भारत यहीपरी परिस्थिति एवं आकाशछुआ हो गहमर मूल्य कारण एवं गहमर मूल्य एवं आकाशछुआ होता बेले घर बजार पूर्व धूं में गहमर मूल्य एवं 16% बढ़ी। परवर्ती खबर टी आसला जनधन अकाउंट थिले मिलिबो 1,30,000 टंका एही सबु काम करिबाकु करिबो। सूचना अनुसार केन्द्र सरकार साधारण जनता पाई एबे नुआ नियम बाहर करिसंती जहां उपयोग करिले सबु जनधन खाता अकाउंट को ओवरड्राफ्ट रे 15,000 टंका नहीं पारिबे। तेबे केन्द्र सरकार प्रधानमंत्री जनधन योजना अधीन 84,000 कोटी टंका एबे बैंक रे खुला जाइछि। तेबे जदि आपण जनधन अकाउंट रे जणे खाता अटंती ताहाले आपण मने एही योजना रे आपण मने लाभदायक उठाई पारिबे। सूचना अनुसार जनधन अकाउंट खाता थिले आपण मने ओवरड्राफ्ट रे 15,000 टंका लोन नै पारिबे। परवर्ती खबर आसला एबे महंगा हेबो एही सबु रासायनिक जिनिष। सूचना अनुसार एवं सरकार बड़ निष्पत्ति जहाँ से मानकर आश्चर्य एवं चिंता प्रकाश देती कारण वर्तमान दैनिक जिनिष उपरे साबुन शैंपू एवं जथेष्ट तेल उपरे महंगा हेबाकु जाउछि। परवर्ती खबर आसला श्रमिक व्यापारी एवं किसान मानकु मिलिबो 1500 टंका। सूचना अनुसार पेंशन सुविधा जुगे देया पई केन्द्र सरकार बड़ घोषणा करिसंती। बयस सीमा 18 नहीं 40 वर्ष होता उचित किंतु एठार ध्यान देवा विषय हो पेंशन केवल 60 वर्ष पर दिजान मिलक दरमा 15,000 टंका से छुआरें एप्लाय कर जरूरी। पीएम सम पेंशन स्कीम रे आवेदन योग्य अटंती तेबे आपण मानक मासक 3,000 नहीं 15,000 टंका पर्यंत पेंशन स्कीम बाध्यदारी हो पारे। परवर्ती खबर आसला बैंक पाई बड़ घोषणा 5 दिन पाई खोलिबनी बैंक। बैंक रे 5 दिन थिले काम शीघ्र सारी दिंतु। तेबे एही खबर टी आपण गुरुत्वपूर्ण रही भारतीय रिजर्व बैंक तरफ एक घोषणा कर 7 रु 5 दिन पर्यंत बैंक बंद र। परवर्ती खबर टी आसला चाषी भाई आसला बहुत बड़ खुशी खबर पुणी बढ़ला गहमर मूल्य। सूचना अनुसार तेबे भारत यहीपरी परिस्थिति एवं आकाशछुआ हो गहमर मूल्य कारण एवं गहमर मूल्य एवं आकाशछुआ होता बेले घर बजार पूर्व धूं में गहमर मूल्य एवं 16% बढ़ी। परवर्ती खबर टी आसला नाटक करुची हिमांशु कहले पत्नी। सूचना अनुसार ओडिशा कंठशिल्पी हिमांशु सागर और तक पत्नी श्रिया मिश्र मध्यम पारापीरी कलिगर एवं समस्या आसी
ଗତକାଲି କାଉନସିଲିଂ ପରେ ଆଜି ଗଣମାଧ୍ୟମଙ୍କ ନାଁରେ ଏବେ ମୁହଁ ଖୋଲିଛନ୍ତି ଉଭୟ ହିମାଂଶୁ ଓ ତାଙ୍କ ମା। ପରବର୍ତ୍ତୀ ଖବରଟି ଆସିଲା ଆସନ୍ତା ମାସରେ 10 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ ଛୁଟି। RBI ପକ୍ଷରୁ ଏକ ପ୍ରତି ମାସରେ ଛୁଟି ଦିନ ପ୍ରକାଶ ପାଇବାର କରନ୍ତି ଯାହା ବ୍ୟାଙ୍କରେ ଏବେ ବନ୍ଦ ହେବାର ସୂଚନା ଦେଇଛନ୍ତି। ଫେବୃଆରୀ ମାସରେ ବିଭିନ୍ନ ରାଜ୍ୟରେ ଏବଂ ଅନ୍ତର୍ଜାତୀୟ ଯୋଗୁଁ କାର୍ଯ୍ୟକଳ ଉପରେ ଏବେ 10 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1 ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ 2 ଥର ଫର୍ମ ପୂରଣ ପ୍ରକ୍ରିୟା ହେବା ପରେ କଳା ବିଜ୍ଞାନ ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ମୋଟ 356,449 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ 3 ପର୍ଯ୍ୟାୟର ଫର୍ମ ପୂରଣ 1200 ଛାତ୍ରଛାତ୍ରୀ ପୂରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା 15 ବର୍ଷରୁ ଅଧିକ ଗାଡ଼ି ଚଳାଉଥିଲେ ହୋଇଯାଆନ୍ତୁ ସାବଧାନ। ଏପ୍ରିଲ 1ରୁ ପଞ୍ଜୀକରଣ ସଦ କରିବାକୁ ଆସିଲା ନିର୍ଦ୍ଦେଶ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ପକ୍ଷ ତରଫରୁ ମୋଟର ଗାଡ଼ି ଆଇନ ସଂଶୋଧନ କରି ନୋଟିଫିକେସନ୍ ଜାରି କରାଯାଇଛି। ଏହି କ୍ରମରେ 15 ବର୍ଷରୁ ଅଧିକ ହୋଇଥିବା ସପ୍ତ ପୁରୁଣା ଏବଂ ପୁରୁଣା ଗାଡ଼ିକୁ ପଞ୍ଜୀକରଣ ରଦ୍ଦ କରାଯିବ। ଏହାସହ 15 ବର୍ଷରୁ ଅଧିକ ବୟସର ଗାଡ଼ି ଉପରେ ଏବେ ରିନୁଆଲ ହୋଇଥିବା ପଞ୍ଜୀକରଣ ବି ରଦ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି ସରକାର। ପରବର୍ତ୍ତୀ ଖବର ଆସିଲା ପୁଣି ବଢ଼ିଲା କର୍ମୀମାନଙ୍କର ଭତ୍ତା। 10 ରୁ 21 ହଜାର ପର୍ଯ୍ୟନ୍ତ ବୃଦ୍ଧି ପାଇବ ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ପୁଣି ବେବେ ଭତ୍ତାକୁ ନେଇ ଖୁସି ଖବର ଆଣିଛନ୍ତି। ପୁଣି ଆଉଥରେ ବଢ଼ିବ ମହଙ୍ଗା ଭତ୍ତା। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କ 38% DA ପାଉଥିବା ବେଳେ ଆଉ 3% DA ନେଇ ପୁନର୍ବାର କରାଯାଇଛି। ପ୍ରତି 6 ମାସରେ କେନ୍ଦ୍ର ସରକାର କର୍ମୀଙ୍କୁ DA ସମୀକ୍ଷାରେ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା ପୁଣି ବଦଳିଲା ରାସନ ନିୟମ। ସୂଚନା ଅନୁସାରେ ରାସନ କାର୍ଡ଼ରେ ନିୟମକୁ ପୁଣି ହେଲା ବଡ଼ ପରିବର୍ତ୍ତନ। କୋଟି କୋଟି ହିତକାରୀଙ୍କୁ ମିଳିବନି ରାସନ, କାରଣ ସୂଚନା ଅନୁସାରେ ବର୍ତ୍ତମାନ ମିଳିବ କମ୍ ଚାଉଳ। ରାସନ କାର୍ଡ଼ ନିୟମ ପରିବର୍ତ୍ତନ କରିଥିବା ବେଳେ ସରକାର ଚାଉଳ କୁଟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଲକ୍ଷ ଲକ୍ଷ ହିତକାରୀଙ୍କୁ ପୂର୍ବ ତୁଳନାରେ 1 କିଲୋଗ୍ରାମ କମ୍ ଚାଉଳ ପାଇବେ। ତେଲଙ୍ଗାନା ସରକାର ରାଜ୍ୟବାସୀଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ସେହିପରି ଏହି ନିଷ୍ପତ୍ତିକୁ ଗ୍ରହଣ କରି ବଣ୍ଟନ ପ୍ରମାଣପତ୍ର ହାସଲ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇଙ୍କର ଖୁସି ଖବର। ସରକାର ଆଣିଲେ କରିଦେବେ ଏବେ ନୂଆ ନିୟମ। କେନ୍ଦ୍ର ସରକାରଙ୍କର ଏବେ ଆର୍ଥିକ ଲାଭ 2 ଗୁଣ ପ୍ରୋତ୍ସାହିତ କରିବେ। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ କୃଷି ଅଧିକାରୀଙ୍କ ଏକାଉଣ୍ଟକୁ ଯିବ 2000 ଟଙ୍କା। 3ଟି କିସ୍ତିରେ ଅର୍ଥାତ 6000 ଟଙ୍କା ସହାୟତା କରିବେ। ଚାଷୀଙ୍କ ଆର୍ଥିକ ସହାୟତାକୁ ନେଇ ବୃଦ୍ଧାସ୍ଥଳକୁ ସୁରକ୍ଷା ରଖିବା ପାଇଁ ପେନ୍ସନ୍ ସୁବିଧା ଦେବେ। କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି ଯେଉଁଥିରେ କି 1 ଫେବୃଆରୀ 2023 ଉପଲବ୍ଧ ରହିଥିବା ଚାଷୀଙ୍କ ଏକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବର ଆସିଲା ଏବେ କେନ୍ଦ୍ର ସରକାର ମାଗଣା ଚାଉଳକୁ ନେଇ ବଡ଼ ଘୋଷଣା କରିଛନ୍ତି। ପୁଣି ଚେତିଲା ଚାଉଳ ରାଜନୈତିକ ବଣ୍ଟନ। କେନ୍ଦ୍ର ମୋଦିଙ୍କ ଏବେ ବ୍ୟାନ୍ ମାରିଛି BJP। ସୂଚନା ଅନୁସାରେ ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବାରୁ ନୂଆ ଯୋଜନା କରିଛି BJP। ରାଜ୍ୟରେ ଗରିବ ଲୋକଙ୍କୁ ମାଗଣାରେ 5 କେଜି ଚାଉଳ ମୋଦି ଦେଉଛନ୍ତି। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ସ୍ୱତନ୍ତ୍ର ରଣନୀତି କରିଛି। ଏଥିପାଇଁ ରାଜ୍ୟରେ ସମ୍ଭବ ସାଧାରଣ ବଣ୍ଟନ କେନ୍ଦ୍ର ବା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରରେ ମୋଦି ଫଟୋ ଲଗାଇବାର ରାଜନୈତିକ ଜନତା ପାଲଟିଛି। ପରବର୍ତ୍ତୀ ଖବରଟି ଆସିଲା ରାଜ୍ୟରେ ଶ୍ରମିକମାନଙ୍କୁ ମିଳିବ ଏବେ 2000 ଟଙ୍କା। ସୂଚନା ଅନୁସାରେ ଶ୍ରମିକ କଲ୍ୟାଣ ଯୋଜନାରେ ଏବେ ସାମାଜିକ ନିରାପଦ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତି ଶ୍ରମିକମାନଙ୍କର ଏବେ ପାରମ୍ପରିକ ଦରମା ବଢ଼ାଇବେ। ତାଙ୍କ ସହିତ ଏବେ 2000 ଟଙ୍କା ପ୍ରଦାନ କରିବାକୁ ନେଇ ରାଜ୍ୟର ଶ୍ରମିକ କଲ୍ୟାଣ ପକ୍ଷରୁ ଆଦେୟ ହୋଇଥିବା 587 କୋଟି ଟଙ୍କା ଏବେ ପ୍ରୋତ୍ସାହିତ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଯୋଗ୍ୟ ହିତାଧିକାରୀଙ୍କର ବାଦ ପଡ଼ିଛି।
तेबे सूचना अनुसार ग्राम पंचायत कार्यकारी प्रधानमंत्री आवास योजन तालिका प्रकाश पाई से प्रकाश पाई बहुसंख्या योग्य हितकारी बाद पड़ती एगु तालिकार बाद पड़ा योग्य हितकारी तीव्र हंतसंत प्रकाश पाई।